सकाल बासन कुसन गुरा माजी सला पूरा पोछा पोछी कर देले जेतु आजे स्टोव रो पोंदुतला तखने माटी कादु होय जा त आउ थरे गैस पास पोछा पोछी करी माछ बसे देछि त माछ धो धो करके लुण हळदी त हम आपन मन गोटा कथा कहि माछ भाजिला बेले ना लुण हळदी त लेंबू गोळे देबे से आइस ने बस ना हवन त मु जान नथे नानी मते कहले झलो जत्ते माछ भाजिबु त टिके लेंबू चुपुड देबु ତ ସଫାସଫି କରିକି ଏବେ ଆସୁଛି ଭାତ ବି ବସେଇ ଦେଇକି ତ ଆପଣମାନେ ଦେଖନ୍ତୁ ଘରର ଲୋକ କେମିତି ଉପରେ ଅଧା ଖୋଳା ହେଇଛି ମୁଁ କହିଲି ସେତିକି ଥାଉ ଭାତ ବସା ଡେରି ହେଇଗଲାଇ ଆସିକି ଏଗାରଟା ଆଜି ହେଲାଇ ତ ଚାଲନ୍ ଯିବା ଭଜାଭଜି କରିଦେଇକି ଆମେ ଦେଖା ତ ଏଇଠି ବି ଆପଣମାନେ ଦେଖିପାରୁଥିବେ ମାଛ ଭଜା ଦୁଇଟା ରଖିଛି ତ ମାଛ ଦରକାର ଆଜ୍ଞା ମାଛ ତରକାରୀ କରିକି ଯାଉଛି ଗ୍ୟାସ୍ ଫ୍ୟାସ୍ ଗୁରା ପୋଛା ପୋଛି କରିଦେବି ତ ବାସନ କୁସନ ଗୁରା ପଡ଼ିଛି ତାକୁ ମାଜିଦେବି ତ ଭଜା ଭଜିବି ଗ୍ୟାସ୍ ପୋଛିଦେବି କାହିଁକିନା ତ ନାନୀ ଖାଇବିନି ଆମେ ଯେହେତୁ ମୁଁ ତ ଆଉ କିଛି କରିବିନି ହୁଡ଼ୁମା ଅଛି ଯାହା ଯେମିତି ଖାଇଦେବି ଉପର ଓଡ଼ା ହେଇକି ଯାହା କରିବି ମାଆ ବି ମନେ କଲେ କହିଲେ ମୁଁ ଆଉ କିଛି ଖାଇବିନି ଯେ ସେ ହୁଡ଼ୁମା ଖାଇଦେଇଛନ୍ତି କିନ୍ତୁ ଆଉ ଯାହା କରିବି ପଛକୁ ଆଉ ବାରଟା ହେଇଗଲା କରିବାକୁ ଛାଡ଼ୁ ରୋଷେଇବାସ ଡେରି ହେଇଗଲା ନା କରିବାକୁ ମନେ ହେବନି ତ ଚାଲନ୍ ଯିବା ଫଟାଫଟ ରୋଷେଇ ସାରିଦେବା ସାରିଦେଇକି ଆମମାନେ ଦେଖା ହେବା ମୁଁ ନମସ୍କାର ଆଶା କରୁଛି ବି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ ମୁଁ ବି ଭଲରେ ଅଛି ଭାରି ଖୁସିରେ ଅଛି ଟାଇମ୍ ଆସିକି 8:30 ହେଇଗଲା ଯେହେତୁ ଆଜି ବାର ହେଉଛି ରବିବାର କୁଦୁରୁଗୁଣୀ ଶେଷ ବେଳେ ତ ମୁଁ ଫାଷ୍ଟରୁ ତ କୁଦୁରୁଗୁଣୀ କରିଛି ତ ମୁଁ ଆସି ଗାଧୋଇ ପାଧୋଇ ଆସି ଠାକୁରଙ୍କୁ ମୁଣ୍ଡିଆ ମାରି ମାଆ ନା ଘରେ ଶିଳ ବୁଝି ଦେଇଥିଲେ ତ ମୁଁ ବ୍ରତ ଭଙ୍ଗା ଲଗେଇ ପକେଇଛି ନାନୀ କହିଲେ ଝୋଲ ଆଟିକି ଜଳଖିଆ କାହିଁକି ମିସ୍ତ୍ରୀ ଏବେ 2-3 ଦିନ ହେଲା ଆସୁନାହାନ୍ତି ତ ଆପଣମାନଙ୍କୁ କାଲି ବ୍ଲଗ୍ରେ ବି କହିଛି ଆଜି ମିସ୍ତ୍ରୀ ଆସିବେ ବୋଲି କହୁଥିଲେ କିନ୍ତୁ ଆସିନାହାନ୍ତି ତା ସହିତ ମୁଁ ନାନୀ ଘରେ ଝିଅ କ'ଣ ଫୋନ୍ ଉଠାଉନାହାନ୍ତି ଆମର ଟିକେ ରୁଟି ସନ୍ତୁଳା କରିକି ଖାଇବା କେଉଁଦିନ କିଏ ଆଇନି କାହିଁକିନା ମିସ୍ତ୍ରୀ ଆସିଲା ଦିନଠୁ ଆଉ ସମୟ କେତେବେଳେ ରୁଟି ସନ୍ତୁଳା ବନେଇବାକୁ ତ ରୁଟି ସନ୍ତୁଳା ବନେଇବା ହେଇନି ଯାଉଛି ବି ଏବେ ରୁଟି ସନ୍ତୁଳା ଟିକେ ବନେଇବି ତା ସହିତ ଆଉ ତ ରୁଟିଟା ତ ରୋଷେଇବାସ ରହିବ ଯେମିତି ଯାହା ଆଉ ତ ଏଇଟା ନୂଆ ଲୁଗାଟା ମୋ ବଡ଼ ମମି ଦେଇଥିଲେ ଆପଣମାନଙ୍କୁ ବ୍ଲଗ୍ରେ ଦେଖିଛି ନା ନାହିଁ ଜାଣିନି ତ କେମିତି ଲାଗୁଛି ଯଦି କମେଣ୍ଟ କରିବେ ଶୁଆ କଲର ନାନୀ କଥା ହେଉଛନ୍ତି ଯେ ମିସ୍ତ୍ରୀଙ୍କୁ ଫୋନ୍ କରୁଛନ୍ତି ଆସିବେ କି ନାହିଁ ମାନେ ଏବେ ରୁମ୍ରେ ଅଛନ୍ତି ତ ବାବୁ ଆଜି ତ ରବିବାର ତ ପିଲାମାନେ ଯେଉଁ ତ ସାହୁନା ସକାଳୁ କିଛି ବି ଖାଇନଥିଲା ଏବେ ତାକୁ ଝିଙ୍କିକି ଆଣି ତାକୁ ଖୁଆଇକି ସେ ଗଲା ଦୁଆରକୁ ପଳେଇଲେ ଶିଖରକୁ ରୁମ୍ରେ କବାଟ ଦେଇଦେଇଛି ବାବୁ ଦୁଆରରେ ତ ମୁଁ ତ ଠିକଟା କଟି କରୁଛି ତ ଏବେ ନା ଏଇ ଭାଦ୍ର ମାସ ସାରା ଏତେ ଓଷା ଉପାସ ଏମିତି ପଡ଼ିଲା ନା ତ ମୋ ଯାହା ଦେହ ଖରାପ ହେଉଥିଲା ଆମର ଅଧିକ ହେଇଗଲା ତ ପୁଣି ଆଜି ଓଷା ମାନେ ଯିଏ କରିଥିବେ ଆଜି ଓଷା କାଲି ଓଷା ପୁଣି ପଅରଦିନ ବି ଓଷା ମାନେ ଏଇ ଭାଦ୍ର ମାସରେ ଖାଲି ଲାଗେ ଲାଗେ 3-4 ଦିନ ତ ଆର ସପ୍ତାହେ ମୋର 3 ଦିନ ପଡ଼ିଥିଲା 3 ଦିନ କ'ଣ କ'ଣ ନା ଗୋଟେ ଦିନ ପଡ଼ିଲା ଗଣେଶ ପୂଜା ଆଉ ଗୋଟେ ଦିନ ପଡ଼ିଲା ଖୁଦୁରୁକୁଣୀ ଆଉ ଗୋଟେ ଦିନ ପଡ଼ିଲା ସୋମନାଥ ବ୍ରତ ତା'ପରେ ମଝିରେ ଗୋଟେ ଦିନ ଗଲା ପୁଣି ବୁଧେଇ ଓଷା ପୁଣି ଗୁରୁବାର ତ ଆପଣମାନେ କ'ଣ କହିବେ ଗୁରୁବାର ଆର ଗୁରୁବାରଟା ନା ମୁଁ ଛାଡ଼ି ଦେଇଛି କାରଣ ମୋ ଦେହ ଖରାପ ଏତେ ଜୋରରେ ଥିଲା ମୁଁ ଆଉ ଗୁରୁବାର ବି କରିପାରିଲିନି ଯାଇକି ମାଣ ଓଷାଠୁ ଗୁରୁବାର ହବ ଆଉ ଏବେ ଟାଇମ୍ ଆସିକି 11:30 ହେଇଗଲା ଡାଲମା ମସଲା ଡାଲମା ପୁରା ରେଡ଼ି ତା ସହିତ କଲର ଆସିକି ଟିକେ ଛାଡ଼ି ଦେଉଛି ଆଳୁ ବେଗନ ଭର୍ତ୍ତା କରେ ବୋଲି ଟିକେ ସିଝେଇ ଦେଇଛି ଏବେ ନା ଟାଇମ୍ ଆସିକି 6:40 ହେଇଗଲାଣି ତ ଆପଣମାନେ ଜାଣିଛନ୍ତି ମୁଁ ବ୍ଲଗ୍ ଠିକ୍ ସେ ବନେଇ ପାରୁନି କାରଣ ମୋ ଦେହ ଖରାପ ହେଲା ଦିନଠୁ ତ ଏବେ ଟାଇମ୍ ଦେଖନ୍ତୁ ଆପଣମାନେ ତ ନାନୀ ଆମର ପୁରା ରୋଷେଇ ଘରକୁ ପୁରା କେମିତି ସଜେଇ ଦେଇଛନ୍ତି ଦେଖନ୍ତୁ
ପୁରା ରୋଷେଇ ଘର ଗେଟଅପ୍ ତ ଏଠି ଇଣ୍ଡକ୍ସନ୍ଟା ଥୋଇ ଦେଇଛନ୍ତି ଘୋଡ଼େଇକି, କାହିଁକି ନା ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ ତ ପାଣି ସେଠି ଘାଁ ଘାଁ ପକେଇ ଦେଉଛି ନା, ଘୋଡ଼େଇକି ଥୋଇ ଦେଇଛନ୍ତି, ଫୁଲଦାନ ଥୋଇ ଦେଇଛନ୍ତି, ପଟେ ସବୁ ଜିନିଷ ଜିନିଷ ସଜାସଜି କରିକି ରଖିଦେଇଛନ୍ତି, ତ ସେପଟେ ଠାକୁରଙ୍କ ଫଟୋ ବି ରଖିଦେଇଛନ୍ତି, ରୋଷେଇ ଘରେ ଠାକୁରଙ୍କ ଫଟୋ ରଖିଲେ ଭଲ। ତ ନାନୀ ଆପଣଙ୍କୁ ବ୍ଲଗ୍ରେ ତାଙ୍କ ବ୍ଲଗ୍ରେ ବୁଝେଇଥିବେ, ତ ଦେଖନ୍ତୁ। ତ ତା ସହିତ ମୁଁ ନାନୀ ପୁରାଣ କରିବାକୁ ଯାଇଥିଲେ, ପୁରାଣ କରିକି ଆସିଲେ ହେରି, ତ ସକାଳେ ଝିଅ ହେଲେ ମୁଁ ପାସ୍ତାଟାକୁ ସିଝେଇ ଦେଇଛି, ତୁ ଯା ଟିକେ ବନେଇଦେବୁ, ମୁଁ ଯାଉଛି ସାହୁଙ୍କୁ ପାଠ ପଢ଼େଇବି। ସେମିତିରେ ତ ପାଠ ପଢ଼ିବାକୁ ଆଗ୍ରହ ହେଉନି, ଅଙ୍ଗନବାଡ଼ି ଯାଉଛି ଯେତିକି ସେତିକି ପାଠ ଜମା ପଢ଼ିବାକୁ କହୁନି, ତ ସମସ୍ତେ ପାଇଁ ଟେନସନ୍ ପଡ଼ିଗଲା, ଇଏ କ'ଣ ଏମିତି ପଢ଼ୁନି କ'ଣ। ତ ନାନୀ ତାକୁ ପଢ଼ଉଛନ୍ତି, ତ ମୁଁ ଏଠି ଟିକିଏ ପିଆଜ ଟମାଟୋ କଞ୍ଚା ଲଙ୍କା ରସୁଣ କାଟି ନେଇଯାଇଛି, ତ ପାସ୍ତା ବନେଇବି ବୋଲିକା। ତ ବାବୁ ଟିଉସନ୍ ଯାଇଛନ୍ତି, ଟିଉସନ୍ ତାଙ୍କର ସେ ଆସିନାହାନ୍ତି। ତେବେ ଆପଣମାନେ ଦେଖନ୍ତୁ ମସଲା ପୁରା ରେଡ଼ି, ତ ଏଥିରେ ମୁଁ ଧନିଆ ପତ୍ର ତା ଚିଲି ସସ୍ ଟମାଟୋ ସସ୍ ନେଇକି ପକେଇଲି। ବାବୁ କହୁଛି ତୁ କ'ଣ ଏଥିରେ ପକଉଛ କୋଡ଼ି, ତୁ ସେଥିରେ ପକେଇଲୁ, ମୁଁ ଏଥିରେ ପକେଇଦେଲେ ସେମିତି କାଟିକି, ତ ମସଲା ଯେହେତୁ କାଟିଥିଲି କାଟିକି ଏଥିରେ ପକେଇଦେଲି। ମସଲା ପୁରା ରେଡ଼ି, ଫାଇନାଲ ପାସ୍ତା ପୁରା ରେଡ଼ି। ଖାଇଛୁ, ଖାଇଲା ବେଳେ ଟେଷ୍ଟଟା କ'ଣ ହେଇଛି କ'ଣ ନାହିଁ ଜାଣିଛୁ। ଟାଇମ୍ ଆସିକି 8ଟା ହେଇଗଲାଣି, ତ ଫ୍ରିଜ୍ ସଫା କରିବାର ସେମିତି କିଛି ନଥିଲା, ତ ଯେହେତୁ ସେଠୁ ବଢ଼ା ହେଇକି ଏଠି ଥୁଆ ହେଇଯାଇଛି ନା, ମୁଁ କହିଲି ଫ୍ରିଜ୍ଟା ଟିକେ ସଫା କରିଦେବା, ଟିକେ କେଉଁଦିନ ସଫା ହେଇନଥିଲା, ତ ନାନୀଙ୍କର ତ ଏମିତି ଦେହ ଭଲ ନାହିଁ, ତ ଫ୍ରିଜ୍ଟା ସଫା କରି ନାନୀଙ୍କଠୁ ଦେଖିଥିଲି, ନାନୀ ଏମିତି ପେପର୍ ପକେଇକି ତ ଏମିତି ସଜାନ୍ତି, ତ ମୁଁ କାହିଁକିନା ପେପର୍ ପକେଇଦେଲେ ଯାହା ମଇଳା ହଙ୍ଗା ହେବ ତାକୁ କାଢ଼ିଦେବୁ, ଆଉ ନୂଆ ପେପର୍ ପକେଇଦେବୁ, ବେଶୀ ସଫା କରିବାକୁ ପଡ଼ିବନି। ତ ପଡ଼ ଥାପଡ଼ ଜାଗାରେ ପକେଇଦେଲେ ପଡ଼ ପକେଇଦେଲେ, ଚାଲୁ ଫ୍ରିଜ୍ଟା ଲଗେଇଦେବା, ଫ୍ରିଜ୍ଟା କାଲିଠୁ ଚାଲୁ ହେଇନି, ଫ୍ରିଜ୍ଟା ଲଗେଇଦେବା। ବାବୁଙ୍କର ବି ଦେହ ଭଲ ନାହିଁ, ବାବୁ ତାଙ୍କର ସେଠି ଶୋଇଛନ୍ତି, ସ୍କୁଲ ଯାଇନାହାନ୍ତି, ନାନୀ ଗାଧୋଉଛନ୍ତି, ମୁଁ ଗାଧୋଇନି, ଯେଉଁ ଯେଉଁ ଜଲ୍ଦି ଜଲ୍ଦି ଗାଧୋଇଦେବି, ତ ଗାଧୋଇ ସାରିଲା ପରେ ଆମେମାନେ ଦେଖା।